ପବିତ୍ର ସୁଦଶା ବ୍ରତ ଉପଲକ୍ଷେ ମୁଁ ବନ୍ଦିତା ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ତା ସହିତ ଶୁଭକାମନା ଓ ପ୍ରଣାମ ଜଣେଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜି ସକାଳୁ ଉଠିକି ଗାଧେଇ ପାଧେଇକି କୃଷ୍ଣାକୁ ସ୍କୁଲରେ ଛାଡ଼ିକି ଆସିବା ପରେ ମୁଁ ଗୋଟେ ନୂଆ ଲୁଗା ପିନ୍ଧି ଦେଇଥିଲି। ଏଇଟା ଲୁଗାଟା ମୋର ନୁହେଁ, ବୋଉର। ତ ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁକି, କାହିଁକି ନା ଘରେ ତ ପୂଜା କରିହେବନି, ମନ୍ଦିର ହିଁ ଯାଇଥିଲି। ତ ମନ୍ଦିରକୁ ଏଇଠି ମୁଁ ପଥୁରୀରେ ନେଇଯାଇଥିଲି ପ୍ରସାଦ, ତା ସହିତ ବ୍ରତ, ଦୁବ, ବରକୋଳି ପତ୍ର ସବୁ ନେଇକି ବାହାରି ଯାଇଥିଲି ଆମ ଘର ପାଖ ମନ୍ଦିରକୁ। ପ୍ରଥମେ ଆସିଥିଲି ଆମ ଘର ପାଖରେ ଥିବା ବୁଢ଼ୀ ଠାକୁରାଣୀ ମନ୍ଦିର। ସେଇଠି ପ୍ରଣାମ ଜଣେଇକି ମାଆଙ୍କୁ ଦର୍ଶନ କରିକିରି ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ବର୍ଷ ପରେ ମୁଁ ଆମ ସାହି ମନ୍ଦିରକୁ ଆସିଲି। ଏଇଠି ନା ମୋର ଯେତେବେଳେ ବାହାଘର ହେଇଥିଲା, ବାହାଘର ପାଣିତୋଳା ଏଇଠିକି ଆସିଥିଲା। ତ ବହୁତ ଭଲ ଲାଗୁଥିଲା, ଏସବୁ ଦିନ ମନେ ପଡ଼ିଯାଉଥିଲା। ବହୁତ ବର୍ଷ ପରେ ଆସିଲି ମାଆଙ୍କ ପାଖକୁ ଆଜି। ତ ମାଆଙ୍କ ପାଖରେ ପ୍ରଣାମ କରିସାରିକି ମୁଁ ଆସିଯାଇଥିଲି ଆମ ସାହି ଜଗନ୍ନାଥ ମନ୍ଦିରକୁ, ଯେଉଁଠି ପ୍ରଥମେ ଭୋଲେ ବାବାଙ୍କ ଦର୍ଶନ କରିଥିଲି। ଭୋଲେ ବାବାଙ୍କୁ ପ୍ରଣାମ କରିକି ଆସିଯାଇଥିଲୁ ଉପରକୁ ଆମେ, ଯେଉଁଠିକି ଆମର ଅଲଗା ଠାକୁରାଣୀ ଠାକୁର ଅଛନ୍ତି। ଏଠି ଦେଖିପାରୁଥିବେ, ତିନି ଠାକୁରଙ୍କୁ ପ୍ରଥମେ ଦର୍ଶନ କରିକି ଆମେ ଆସିଯାଇଥିଲୁ ବ୍ରତ ପୂଜା ପାଇଁ। ଏଠି ଆମର ନନା ବହୁତ ଲୋକମାନଙ୍କର ବ୍ରତ ପୂଜା କରିଦେଉଥିଲେ। ସମସ୍ତଙ୍କ ବ୍ରତରେ ଗୋଟେ ଗୋଟେ ଗଣ୍ଠି ପକେଇକି ଦେଇ ଦେଉଥିଲେ ମାଆଙ୍କ ପାଖରେ ବ୍ରତ ଛୁଇଁକି। ତାପରେ ସମସ୍ତେ ଏଇଠି ବେଢ଼ା ମାନେ ପାଖ ଆଖରେ ବସିକି ସମସ୍ତେ ନିଜ ନିଜର 10ଟା ଗଣ୍ଠି ପକାଉଥିଲେ। ତ ଏଇଠି ଦେଖିପାରୁଥିବେ, ବହୁତ ଜଣ ଆଣ୍ଟି ସବୁ ମୋର ଆଜି ଦେଖା ହେଇଥିଲେ, କାହିଁକିନା ଯେହେତୁ ପୂଜା ଅଛି ତ ସମସ୍ତେ ଆଜି ମନ୍ଦିରକୁ ଆସିଛନ୍ତି। ନୂଆ ଲୁଗା ଏଇଟାରେ ପିନ୍ଧାଯାଏ, ଧଳା ଲୁଗା, ଧଳା ନାଲି ଲୁଗା। କିନ୍ତୁ ଯେଉଁମାନେ ନୂଆ ଯାହା ବି ଆଜିକାଲି ଚଳୁଛି। ତ ଏଇଠି ଦୁଇ ଜଣ ବସିକି ଦେଖିପାରୁଥିବେ, କେତେ ସୁନ୍ଦର ଠାକୁରଙ୍କ ନାଁ ନେଇକି, ଲକ୍ଷ୍ମୀ ମାଆଙ୍କ ନାଁ ନେଇକରି ପୂଜା କରୁଥିଲେ, ହାତ ବ୍ରତରେ ଗଣ୍ଠି ପକାଉଥିଲେ। ତ ମୁଁ ବି ସେଇଠି ବସିଯାଇଥିଲି, ପକାଇ ଦେଇଥିଲି 10ଟା ଗଣ୍ଠି ଠାକୁରଙ୍କ ନାଁ ନେଇକି, ଲକ୍ଷ୍ମୀ ମାଆଙ୍କ ନାଁ ନେଇକି। ସୁଦଶା ବ୍ରତରେ ପୂଜା ପାଇଁ ଲାଗୁଥିବା ସବୁ ଦ୍ରବ୍ୟର ସଂଖ୍ୟା 10 ହିଁ ରୁହେ। ଧଳା କିମ୍ବା ହଳଦିଆ ରଙ୍ଗର ବ୍ରତ ଏଇ ବ୍ରତରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କ ନାଁରେ 10ଟି ଗଣ୍ଠି ପଡ଼ିଥାଏ। ବ୍ରତରେ 10ଟି ଦୁବ, ବରକୋଳି ପତ୍ର ଓ 10ଟି ଅକ୍ଷତକୁ ବାନ୍ଧିକି ପୂଜା କରାଯାଏ। ଆଉ ଏଇ ବ୍ରତକୁ ଡାହାଣ ବାହୁରେ ଧାରଣ କରାଯାଇଥାଏ। ଏଇଠି ବେଢ଼ା ଚାରିପଟେ ବୁଲିକି ମୁଁ ସବୁ ପାର୍ଶ୍ୱ ଦେବତାମାନଙ୍କୁ ନମ ମାନେ ପ୍ରଣାମ କରିଦେଇଥିଲି। ତ ଏଇଠି ମୋର ଗୋଟେ ବହୁତ ବହୁତ ପୁରୁଣା ସାଙ୍ଗ ଦେଖା ହେଇଯାଇଥିଲା, ଯେଉଁଟାକି ଆମେ ସ୍କୁଲ ଟାଇମ୍ରେ ଥର୍ଡ଼ କିମ୍ବା ଫୋର୍ଥରେ ଆମେ ପଢ଼ିଲା ବେଳେ ସାଙ୍ଗ ହେଇକି ଟ୍ୟୁସନ୍ ଯାଉଥିଲୁ। ତ ତା ସହିତ ଦେଖା ହେଇଥିଲେ। ତାର ବି ଗୋଟେ କୁନି ପୁଅଟେ ହେଇଛି। ବହୁତ ଭଲ ଲାଗିଲା ତା ସହିତ ଦେଖା ହେଇକି। ଏଇଠି ଆଉ ଜଣେ ଆଣ୍ଟି ଦେଖା ହେଇଥିଲେ। ସମସ୍ତଙ୍କ ସହିତ ଦେଖା ହେଲୁ, କଥାବାର୍ତ୍ତା ହେଲୁ ଭଲରେ। ଆଜି ପୂଜା ସାରିକି ଆମେ ଘରକୁ ଫେରିଲୁ। ପ୍ରସାଦ ଆଣିଥିଲି, ତାପରେ ଆସିଯାଇଥିଲି କୃଷ୍ଣାକୁ ନେବା ପାଇଁକି ସ୍କୁଲକୁ।